ଆଜି କୋରାପୁଟରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଧାନ ସଂରକ୍ଷଣ କ୍ଷେତ୍ରରେ ସୁନାମ ଅର୍ଜନ କରି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା କମଳା ପୂଜାରୀଙ୍କୁ ଜାତୀୟ ପତାକା ତଳେ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟ ସରକାରଙ୍କ ବିବିଧ ଉନ୍ନତିମୂଳକ ଜନହିତକର କାର୍ଯ୍ୟକ୍ରମର ବିବରଣୀ ପାଠ କରିବା ସହ 5T ନୀତି ପାଳନ ମାଧ୍ୟମରେ ରାଜ୍ୟରେ ଆସିବାକୁ ଥିବା ସ୍ୱଚ୍ଛ ଓ ନିର୍ମଳ ଶାସନ ସମ୍ପର୍କରେ ଆଶା ଓ ବିଶ୍ୱାସକୁ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ତାଙ୍କ ମନ୍ତ୍ରିମଣ୍ଡଳ ରାଜ୍ୟ ପ୍ରତିଟି ଯୁବକ ଯୁବତୀଙ୍କ ମଧ୍ୟରେ ଏକ ଉନ୍ନତ ଜୀବନ ଜୀବିକା ପାଇବା ପାଇଁ ଦକ୍ଷତା ବୃଦ୍ଧି କରିବା ଦିଗରେ ସଂକଳ୍ପବଦ୍ଧ ବୋଲି ସୂଚନା ପ୍ରଦାନ କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳ ସହିତ ତାଳ ମିଳାଇ କୋରାପୁଟ ଜିଲ୍ଲା ମଧ୍ୟ ପ୍ରଗତି ପଥରେ ଆଗେଇ ଚାଲିଛି। କଫି ଚାଷ କରି ଉଦ୍ୟୋଗୀ ନୂତନ ସ୍ୱପ୍ନ ଦେଖୁଥିବା ବେଳେ ସରକାର ନୂତନ ITI ଖୋଲି ଯୁବପିଢ଼ିଙ୍କ ଭିତରେ ଦକ୍ଷତାର ବିକାଶ କରିବା ପାଇଁ ଆଗେଇ ଆସିବା ଶୁଭଙ୍କର ସୂଚନା ବୋଲି ମନ୍ତ୍ରୀ ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ ପୋଲିସ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ଼ ପ୍ରଦର୍ଶିତ ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା।